ଜାଣି ଜାଣି ଧୋଇକି ମାନେ ପାଣିଆ ମୋ ଉପରେ ପକେଇକି ଦେନ ଜାଣି ଜାଣି ଉଳିଆ ପକେଇକି ଯେତେବେଳେ ପୋଲିସ ଅଛନ୍ତି ତାଙ୍କେ ସମସ୍ତେ ଥାଇକି ତାର ଉପସ୍ଥିତିରେ ହିଁ ସବୁ ଜିନିଷ କରୁଥିଲେ। ଦୀର୍ଘ 2 ମାସରୁ ଅର୍ଦ୍ଧ ଏମିତି ଦୀପିକା ଧାରଣା ଦେଇଛନ୍ତି। ଆପଣ ଦେଖୁଛନ୍ତି ସେଇ ଚିତ୍ର, ଯେତେବେଳେ ବର୍ଷା ମଧ୍ୟ ଲାଗି ରହିଛି, ବର୍ଷାରେ ସେମିତି ଧାରଣା ଦେଇଛନ୍ତି। ଗୋଟିଏ ଜିଦ୍ ତାଙ୍କର ପୁତ୍ର ସନ୍ତାନକୁ ଯେଉଁଭଳି ଭାବରେ ତାଙ୍କର ବାପାର ଅଧିକାର ମିଳିବ, ଗୋଟିଏ ପଟେ ଦିନେଶଙ୍କର ଦେଖା ନାହିଁ, କିନ୍ତୁ ଅନ୍ୟପଟେ ଦୀପିକା ସେମିତି ଧାରଣା ଦେଇଛନ୍ତି। ଏବଂ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ତାଙ୍କ ଦିନେଶଙ୍କ ପରିବାର ଲୋକଙ୍କ କଥା କୁହନ୍ତୁ ବା ଦୀପିକାଙ୍କ କଥା କୁହନ୍ତୁ, ଉଭୟଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଯୁକ୍ତିତର୍କର ଚିତ୍ର ସାମ୍ନାକୁ ଆସୁଛି। ଏବଂ ଦୀପିକା ଯେତେବେଳେ ବାରଣ୍ଡାରେ ଧାରଣା ଦେଇଛନ୍ତି, ସେତେବେଳେ ମଧ୍ୟ ତାଙ୍କ ଉପରକୁ ପାଣି ଫୋପାଡ଼ିବା କଥା ହେଉ କିମ୍ବା ଘର ଧୁଆ ପାଣି ତାଙ୍କ ଉପରକୁ ପକାଇବା କଥା ହେଉ କିମ୍ବା ବିଭିନ୍ନ ଅଳିଆ ଆବର୍ଜନା କଥା ହେଉ, ଏସବୁ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆମେ ଆଲୋଚନା କରିବା ଏମିତି କେତେ ଦିନ ଏମିତି ଧାରଣା ଦେବେ, ଯେହେତୁ ବ୍ରହ୍ମପୁରରେ ମଧ୍ୟ ବର୍ଷାର ପରିମାଣ ମଧ୍ୟ ଅଧିକ ହୋଇଛି। ମ୍ୟାଡ଼ାମ୍ କ'ଣ କହିବେ, ବର୍ଷା ମଧ୍ୟ ହେଉଛି, ଆପଣ ଏମିତି ଧାରଣା ଦେଇଛନ୍ତି, ଗୋଟିଏ ପଟେ ଆପଣଙ୍କ ଦିନେଶଙ୍କର ବାପା ମାଆ ମଧ୍ୟ ଘର ଛାଡ଼ିଥିବାର ମଧ୍ୟ ଖବର ଯାହା ମିଳୁଛି? ଆଜ୍ଞା, ଘର ଛାଡ଼ନ୍ତୁ କି କୁଆଡ଼େ ଯାଆନ୍ତୁ, ଆସନ୍ତୁ, ମୋତେ ତାହେଲେ କିଛି ଲେନା ଦେନା ନାହିଁ। ଆଗରୁ ପଳେଇ ଯାଇଥିଲେ, ଆପଣ ଦେଖୁଥିବେ ଗଣେଶ ପୂଜା ପରେ ତାଙ୍କ ଘର ଛାଡ଼ି ଘରୁ ପଳେଇ ଯାଇଥିଲେ। ସେମିତି କାଲି ବି ମର୍ଣ୍ଣିଂ ଥିଲେ, ଆପଣ ଦେଖୁଥିବେ ଘର ଜାଣି ଜାଣି ଧୋଇକି ମାନେ ପାଣିଆ ମୋ ଉପରେ ପକେଇକି ଦେନ ଜାଣି ଜାଣି ଉଳିଆ ପକେଇକି ଯେତେବେଳେ ପୋଲିସ ଅଛନ୍ତି ତାଙ୍କେ ସମସ୍ତେ ଥାଇକି ତାର ଉପସ୍ଥିତିରେ ହିଁ ସବୁ ଜିନିଷ କରୁଥିଲେ। ଆଉ ସେ ଜିନିଷ ବି ମୁଁ ପୋଲିସ ଷ୍ଟାଫ୍ ସମସ୍ତଙ୍କୁ ଜଣେଇଥିଲି। ତ ସେଇ ଟାଇମ୍ରେ ବି ଆର୍ଗ୍ୟୁମେଣ୍ଟ କରୁଥିଲେ, ମୋ ଘର ମୋ ଇଚ୍ଛା, ମୁଁ କ'ଣ କରିବି ହେଲେ କି। ନେକ୍ସଟ ଆପଣ ଦେଖୁଥିବେ କି ଯେତେବେଳେ ଯେଉଁ ମାନେ ଦିଦି ଯାକ ଲେବର ଦିଦି ଯାକ ଯାଉଥିଲେ ଏପଟେ, ସେମାନେ ଦେଖୁଥିଲେ କି କେମିତି ମୋତେ ହଇରାଣ କରୁଛନ୍ତି, ମାନେ ପାଣି ସବୁ ପକେଇକି ଆଉ ଉଳିଆ ପକେଇକି। ତ ସେମାନେ ମୋ ମାନେ ମାନେ ତାଙ୍କ ସହିତ ଯୁକ୍ତିତର ଲାଗିଲେ। କ'ଣ କହିବେ, ଯେତେବେଳେ ସେମାନେ ଘର ସଫା କରୁଛନ୍ତି କିମ୍ବା ଘରର ଅଳିଆ ପକାଉଛନ୍ତି କିମ୍ବା ଘର ଧୁଆ ପାଣି ପକାଉଛନ୍ତି, ଆପଣଙ୍କୁ ସେମାନେ କହୁନାହାନ୍ତି ଯେ ଏଇଠୁ ଉଠନ୍ତୁ ଆମେ ଘର ସଫା କରିବୁ? ନା ଆଜ୍ଞା, କିଛି କହୁନାହାନ୍ତି, ଜାଣିଶୁଣିକି ଉଳିଆ ପକାଉଛନ୍ତି ଆଉ ମାନେ ପାଣି ଡାଇରେକ୍ଟ ତ ପକେଇକି ମୋତେ ଶାଢ଼ୀ ଫାଡ଼ି କାଲି ମୋର ଓଦା କରିଦେଇଥିଲେ। ଆପଣ ଦେଖୁଥିବେ ଯେଉଁ ପ୍ରକାର ବର୍ଷା ଫର୍ଷା ହେଉଛି ଆଉ ଏମାନେ କେମିତି ପାଣି ଫାଣି ପକେଇକି ମୋତେ ମାନେ ଅସୁସ୍ଥ କରୁଛନ୍ତି। ଆଉ ଦେଖନ୍ତୁ କାଲି ଯେମିତି ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା ଯେ ରାସ୍ତାରେ ଯାଉଥିବା ମହିଳାଟିଏ ହେଲେ ଅସନ୍ତୋଷ ବଖାଣୁଛି, ଜଣେ ଯେହେତୁ ଜଣେ ମଣିଷ ଯିଏ ବି ନାହିଁ କାହିଁକି ନା ଜଣେ ବସିଛି, ଯଦି ତାଙ୍କୁ ଆମେ କହିବା ମାନବିକତା ଦେଖାଇବା ଏଠୁ ଉଠନ୍ତୁ ଘର ସଫା କରିବା, ସେମାନଙ୍କ ଭିତରେ କ'ଣ ଯୁକ୍ତିତର୍କ କାଲି ହୋଇଥିଲା? କାଲି ଆଜ୍ଞା ସେ ପାର୍ଟି କରୁଥିଲେ କି ତୋର ଯଦି ଝିଅ ହେଇଥାନ୍ତା, ତୋର ଯଦି ତୁ ଯଦି ସେମିତି କରିଥାନ୍ତା, ତୋତେ ଯଦି ସେମିତି ମୋ ପୁଅ କରିଥାନ୍ତା, ଏସବୁ କହୁଥିଲେ। ବିକଜ୍ ବ୍ୟାଡ୍ ଇମ୍ପାକ୍ଟ ପକାଉଛି ମାନେ ସୋସାଇଟି ଉପରେ, ଦେନ୍ ତାଙ୍କର ବି ଛୁଆ ଅଛନ୍ତି ଏଇ ସାହି ପାଖାପାଖି ତାଙ୍କେ କେଉଁଠି ରହୁଛନ୍ତି, ତ ସେଇମାନେ କ'ଣ ଶିଖିବେ ଯଦି ତୁମେମାନେ ଜାଣିଶୁଣିକି ଏ ଟାଇପ୍ର କରିବ, ତୁମର ଯେଉଁ ଭୁଲ ହେଇଛି ସେଇଟାକୁ ମାନିକି ଯଦି ତୁମେ ସେ ଜିନିଷଟାକୁ ରଖିବ, ତୁମ ପୁଅ କେମିତି ତାଙ୍କ ପାଖକୁ ଯାଉଥିଲେ, ସେତେବେଳେ ତୁମେ କ'ଣ କରୁଥିଲ, ଏସବୁ ମାନେ ଅଲଗା ଟାଇପ୍ ଅଫ୍ ଡିସ୍କସନ୍। ସେତେବେଳେ ଦିନେଶଙ୍କର ବାପା ମାଆ ଏକାଧିକ ଥର ଘରକୁ ଆସୁଛନ୍ତି, ଆପଣଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି, କିନ୍ତୁ ଦିନେଶ କେଉଁଠି, ସେତେବେଳେ ଆପଣ ପ୍ରଶ୍ନ କରୁଛନ୍ତି ନା? ହଁ ଆଜ୍ଞା, ମୁଁ କରୁଛି। କେତେବେଳେ ମୋତେ କହୁଛନ୍ତି ତୁ କିଡ଼ନାପ୍ କରି ମୋ ପୁଅକୁ ରଖିଦେଇଛୁ, କେତେବେଳେ କହୁଛନ୍ତି କିଟ୍ କଲେଜରେ ଯାଇକି ଅଛି, କେତେବେଳେ କହୁଛନ୍ତି କି ଏଇଠି ମୋ ସାଙ୍ଗସାଥି ଘରେ ଅଛି, କେତେବେଳେ କହୁଛନ୍ତି କି ଏଇ ଆମର 5ଟା ଘର ଏଇଠି ଅଛି, ସେ ଘର ଭିତରେ କେଉଁଠି ଗୋଟେ ଅଛି। ତ ତା'ପରେ କେତେବେଳେ କେଉଁ କଥା କହୁଛନ୍ତି, କିଛି ତା'ର ମାନେ କିଛି ମାନେ ରାଇଟ୍ ଜିନିଷ କିଛି ନାହିଁ। ଯଦି ଆଙ୍କେ ଯାଉଛନ୍ତି ଆସୁଛନ୍ତି ମୋ ସାଙ୍ଗରେ ଯୁତି କରୁ, ମୁଁ ତ ତାଙ୍କୁ ବହୁ ରୂପ ଧରିକି ଯାହା ଲିଙ୍କ ଗୋଟେ ଦିନ କହୁନି, ମୁଁ ତ ଜଗିଛି କି ମୁଁ ଖାଲି କହୁଛି କି ମୋ ହଜବେଣ୍ଡକୁ ମୋର ସୁନ୍ଦର ହକ୍ ଦିଅନ୍ତୁ, ଆଉ ଯେଉଁ ପିଲା ଅଛି ତାର ବାପାର ପରିଚୟ ମାଗୁଛି, ମୁଁ ଦିନେଶକୁ ମାଗୁଛି, ମୁଁ ଦିନେଶର ବାପାକୁ ମାଗୁନି କି ଦିନେଶର ମାଆକୁ ମାଗୁନି। କାହିଁକି ମୋ ସାଙ୍ଗରେ ମାଡ଼ ଲାଗୁଛନ୍ତି, କାହିଁକି ମୋତେ ମାନେ ଯେଉଁ ମେଣ୍ଟେନ୍ ପିସ୍ ସିଗ୍ନେଚର୍ କଲେ ଯିଏ ମାନେ ତହସିଲ ଅଫିସରେ, ସେଠି ଯାଇକି କାହିଁକି କହିଲେନି କି ପାଲ ଫାଲ ବାନ୍ଧିବାକୁ ହେବନି, ମୋ ଘର ପିଣ୍ଡାରେ ବସିବାକୁ ହେବନି, ଦିନେଶ ମୋ ପୁଅ ନାହିଁ, ସେଠି କାହିଁକି କହୁନଥିଲେ? ଯେହେତୁ ତାଙ୍କେ ବି DNA ଟେଷ୍ଟ କରାନ୍ତୁ, ନଥିଲେ ଯେଉଁ ତାଙ୍କର ଲିଗାଲର ଅଛି ସେ ଲିଗାଲରରୁ ତାଙ୍କେ ଏତେ କଥା କହୁଛନ୍ତି। DNA ଟେଷ୍ଟ କଥା ସେମାନେ ବାରମ୍ବାର କାହିଁକି ଏମିତି ଉଠାଉଛନ୍ତି? ଯଦି DNA ଟେଷ୍ଟ ସତ ହୋଇଥିବ, ଆପଣ ତ ରିପୋର୍ଟ ଦେଇଥିବେ, ତେବେ କାହିଁକି ଏମିତି ବାରମ୍ବାର ଉଠାଉଛନ୍ତି?
ଆଜ୍ଞା ତାଙ୍କେ ହାରାସମେଣ୍ଟ କରିବାକୁ ଚାହୁଁଛନ୍ତି ବିକଜ ଦେଖନ୍ତୁ DNA ରିପୋର୍ଟ କେବେ କେଉଁଠି ବଦଳିଛି ନା DNA କେବେ କିଏ ଜିନିଷ ଚେଞ୍ଜ କରିପାରୁଛି ଆପଣ ସେ ଯିଏ କରିଥିବ ସିଏ ଜାଣିଛି ଆଉ ତାର ଯିଏ ମାନେ ପିଲାର ମା ସିଏ ଜାଣିଛି ତା ବାପା କିଏ ଆଉ କାହା ଯେ ପିଣ୍ଡାରେ ଯାଇ କାହାର ବସିପଡ଼ୁନି ଆଉ କାହାକୁ ମାନେ ଆଲିଗେସନ୍ ଲଗାଉନି ଆଙ୍କ ପୁଅକୁ କ'ଣ ପାଇଁ ଆଲିଗେସନ୍ ଲଗାଉଛନ୍ତି ଆଉ ଆଙ୍କେ କ'ଣ ଏତେ କୋଟାଜପତି ଆଜ୍ଞା ଯେତେ କୋଟାଜପତି ହଉ ତା ପାଖରେ ଗୋଟେ ହ୍ୟୁମାନିଟି ଥିବ ଆଉ ଗୋଟେ ରେସ୍ପେକ୍ଟ ଜିନିଷ ଥିବ ବଟ୍ ତାଙ୍କ ପାଖରେ ସେ ହ୍ୟୁମାନିଟି ଅଛି ଆପଣ ନା ଦେଖୁଛୁ ଏ ରେସ୍ପେକ୍ଟ ଅଛି ତୁଚ୍ଛାରେ ତାଙ୍କେ ହାରାସ କରିକି ତାଙ୍କର ରେସ୍ପେକ୍ଟ ଯାହା ଅଛି ତାଙ୍କେ ଜାଣିଶୁଣି ପଦାରେ ପକାଉଛନ୍ତି କେମିତି ଏଇଠି ଉଠିକି ଯିବି ବୋଲି ଭାବୁଛନ୍ତି ବଟ୍ ତୁମକୁ ଯେତେବେଳେ ଲାଜ ଶର୍ମ ନାହିଁ ଯେତେବେଳେ ତୁମ ପୁଅ ମୋ ସହିତ ଏସବୁ କରିଛି ତ ମୁଁ ବି ଛାଡ଼ିବାର ନାହିଁ କାରଣ ମୋ ବି ଇଜ୍ଜତ ଗଲାଣି ଆଜ୍ଞା ଆଉ ସମସ୍ତ ମୁଁ ବି ରାସ୍ତାରେ ଆଗକୁ ଚାଲିପାରିବିନି ମୋତେ ଯଦି ନ୍ୟାୟ ଯଦି ମିଳିଲାନି ତ ମୁଁ ମୋତେ କେଉଁ ଟାଇପ୍ର ଲୋକ ଦେଖିବେ କୁହନ୍ତୁ ମୋତେ ଗୋଟେ ମାନେ ମାନେ ରଙ୍ଗ ନଜରରେ ଦେଖିବେ ଯେହେତୁ ମୁଁ ଛୋଟ ମାନେ ଯେଉଁ ମାନେ ଆମ ଦୁଇ ଜଣ ଭିତରେ ଯାହା ହେଇକି ଗୋଟେ ଛୁଆଟି ବାଛି ମୁଁ ବୁଝାମଣା ହେଇକି କ'ଣ ଗୋଟେ ହାତରେ ତାଳି ବାସିଛି କି ଆଜ୍ଞା ଦୁଇ ହାତରେ ବାସିଛି ଯଦି ଆମେ ଦୁଇ ଜଣ ଭୁଲ କରୁଛୁ ସେ ପିଲାଟା କ'ଣ ଭୁଲ ଅଛି କହୁନାହାନ୍ତି ଯାହା ଆମେ ଦୁଇ ଜଣ ଭୁଲ କଲୁ ସେ ପିଲାଟା କାହିଁକି ସେ ଭାବରେ ଭୋଗିବ ମୁଁ ତ କହୁଛି କି ସେଇଟା ଯେଉଁ ଛିଡ଼ିବ କୋର୍ଟରେ ଛିଡ଼ିବ 18 ବର୍ଷ ଛିଡ଼ୁ କି 20 ବର୍ଷ ପରେ ଛିଡ଼ୁ ବଟ୍ ଯେଉଁ ଛୁଆ ଅଛି ସେ କ'ଣ ପାଠ ପଢ଼ିବନି ତା'ର ମାନେ ଯଦି ବାପାର ପରିଚୟ ପାଇବ ସେ ସ୍କୁଲ ଯିବ ଅଲଗା କିଛି ତ ମୁଁ ମାଗିଦେଉନି ଅଲଗା କିଛି ତ ମୁଁ କରିଦେଉନି 3 କୋଟି କଥା କହୁଛନ୍ତି ଯେଉଁ ଡୁମାନି TV ଯେଉଁ ଚ୍ୟାନେଲ ଅଛି ସେଇ ଚ୍ୟାନେଲ ଉପରେ ଆଜ୍ଞା ମୁଁ ହାଇକୋର୍ଟରେ କେସ୍ କଲି ସେଥିଯୋଗୁଁ ତ ସେଇ ମାନେ ଯେଉଁ ଭିଡ଼ିଓ ଖାଲି ଖାଲିରେ ସେ ଭାଇରାଲ କରିଥିଲା ମିଛରେ ଯେଉଁ ଆଲିଗେସନ୍ ଲଗାଇଥିଲା ସିଏ ଏବେ କାହିଁକି ସେଇଟା ଭାଇରାଲ ଆଉ କରୁନି ସେଇଟା ତ କାହିଁକି ଉଡ଼େଇ ଦେଲା ସେ ମାନେ ସବୁ ଆଉ ଯେହେତୁ ମୋ ଉପରେ ପ୍ରଭାବ ପକାଉଛି ସେ ଖାଲି ଖାଲିରେ କାରଣ ଆଙ୍କି ସେ ତାଙ୍କୁ ସେ ଡୁମାନି TVକୁ ଘର ଭିତରକୁ ନେଇକି ତାଲା ମାନେ କବାଟ ଫବାଡ଼ ଦେଇକି ତାଙ୍କୁ ପଇସାର କାରନାମା କରିଛନ୍ତି ଯେହେତୁ ତାଙ୍କର ପଇସା ଅଛି ସମସ୍ତଙ୍କୁ କିଣିଦେବି ବୋଲି କହୁଛନ୍ତି ଆଉ ଆପଣ କାଲି ତ କହୁଥିଲେ ଗୋଟେ ଚ୍ୟାନେଲ ଆଗରେ କହୁଥିଲେ କି ତାଙ୍କର ମାନେ ସବୁ ଆମର ହି ଚ୍ୟାନେଲ ବୋଲି କହିଲେ ତାପରେ କହିଲେ ସବୁ ମିଡ଼ିଆ ସେ ଘଟଣା ତ ଭିନ୍ନ କଥା କିନ୍ତୁ ସେମାନେ ଏବେ ଯାହା କହୁଛନ୍ତି ଆପଣ ଏବେ କେତେ ଦିନ ଏମିତି ବସିବେ ଯେହେତୁ 67 ଦିନ ହେଲାଣି ଆପଣ ଏମିତି ବସିଛନ୍ତି ବର୍ଷା ହେଉଛି ଗୋଟିଏ ପରେ ଗୋଟିଏ ପୂଜା ଯାଉଛି ଏ ସାହି ମଧ୍ୟ ଚଳଚଞ୍ଚଳ ଏ ଭିତରେ ଆପଣ କେତେ ଦିନ ବସିବେ କ'ଣ ଚାହୁଁଛନ୍ତି ଦେଖନ୍ତୁ ମୁଁ ଚାହୁଁଛି ମୋତେ କେମିତି ନ୍ୟାୟ ଦିଆଯାଉ ଆଉ ଏଇଠି ଦେଶିବାର ସାଇ ବୋଲି କହୁଛନ୍ତି ସାଇ ପଡ଼ିଶା କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆପଣଙ୍କର ବି ମା ଭଉଣୀ ସମସ୍ତେ ଅଛନ୍ତି କାଲି ସକାଳୁ ମୋର ଯେଉଁ ପରିସ୍ଥିତି ଅଛି ପରିସ୍ଥିତି ଆସିଛି ଆଜ୍ଞା ତୁମର ଘର ଭିତରେ କାହାର ସେମିତି ପରିସ୍ଥିତି ନ ହଉ କାରଣ ଯଦି ତୁମର ସେଇ ପରିସ୍ଥିତି ଆସିଲା ତୁମେ ସେଇ ଜାଗାକୁ ଯିବ ଆଉ କାହା ଘର ପାଖକୁ ଯିବ ନା ଯିବନି କୁହନ୍ତୁ ତୁ କାହିଁକି ସେ ରେସ୍ପେକ୍ଟଟା ତୁମର ପିଲା ଉପରେ ସେ ପ୍ରଭାବଟା ପଡ଼ିବ ନା ନାହିଁ କାହିଁକି ଏ ଜିନିଷ କରୁଛନ୍ତି କାହିଁକି ଦିନେଶର ଫ୍ୟାମିଲିକ ଏଇ ଯେଉଁ ମୁଁ ଏଇ ଯେଉଁ ଲୋକାଲିଟିର ପିପୁଲ ଅଛନ୍ତି ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରୁଛି କି ଏଇ ମାନେ ମୋତେ କିଛି ନ୍ୟାୟ ଦିଅ ମୋତେ ଦରକାର ନାହିଁ କି ମୋର ଯେଉଁ ଛୋଟ ଛୁଆ ଅଛି ତାକୁ କେମିତି ବାପାର ପରିଚୟଟା ଦେଇଦିଅ ତାକୁ ମାନେ ଦିନେଶର ଫ୍ୟାମିଲିକୁ ଟିକେ ବୁଝାଅ ଫ୍ୟାମିଲିକୁ କାହିଁ ଫ୍ୟାମିଲି ତ ବୁଝିବାକୁ ନାରାଜ ହେଉଛନ୍ତି ତାଙ୍କୁ ମୋତେ ଚିହ୍ନିନାହାନ୍ତି ଜାଣିନାହାନ୍ତି କହୁଛନ୍ତି ଦିନେଶକୁ ବୁଝାନ୍ତୁ ଦିନେଶ ତ ଏଇଠି ଗୋଟେ କଥା ହେଉଛି ଯେ ଫ୍ୟାମିଲି ତ ବୁଝୁନାହାନ୍ତି ଦିନେଶକୁ ଆପଣ କ'ଣ କହିବେ ଯେହେତୁ ଆପଣ ଦିନେଶଙ୍କ ସହିତ ସାଙ୍ଗ ହୋଇଛନ୍ତି ମିଶିଛନ୍ତି ଦୀର୍ଘ ଦିନର ସମ୍ପର୍କ ରହିଛି ସେ ସମ୍ପର୍କକୁ ନେଇକି ଦିନେଶକୁ କ'ଣ ଅପିଲ୍ କରିବେ ମୁଁ କିଛି ମାନେ ଦେଖନ୍ତୁ ଯାହା ଆମ ଭିତରେ ମାନେ ଯେତେବେଳେ ଲଭ୍ ଥିଲା ଯେତେବେଳେ ଆପଣ ମାନେ ଚକାଚକା କଥା କହୁଥିଲେ ଦେନ୍ ପ୍ରମିସ୍ ଫଲ୍ସ ପ୍ରମିସ୍ ଦେଇକି ମୋ ସାଙ୍ଗରେ ରିଲେସନ୍ ରଖିଲେ ଦେନ୍ ଆମ ଭିତରେ ଗୋଟେ ରିଲେସନ୍ ବର୍ଣ୍ଣିଂ ହେଇକି ଯେଉଁ ଛୁଆ ହେଇଛି ତା'ର କ'ଣ ଭୁଲ ଅଛି ସିଏ ତ କିଛି ଦୁନିଆର କିଛି ଜାଣିନି ଦେନ୍ ଦେଖନ୍ତୁ ଆମର କପଲ୍ ଫଟୋ ବି ଦେଖିଲେ ସିଏ କହୁଛି ନା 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 ଡାକି ଦେଉଛି ବି ତ ସେଇଠି ଆପଣ ଫିଲ୍ କରନ୍ତୁ ସେ ପିଲାର କେଉଁଠି ଭୁଲ ରହୁଛି ସିଏ ତ ସବୁ ଜିନିଷ ଜାଣୁଛି ବି ସିଏ ତା ବାପା ବୋଲି ସେ ଜାଣିପାରୁଛି ବଟ୍ ବାପା ତା ପୁଅକୁ ଜାଣିପାରୁନି ଏଇଠି ଗୋଟେ ମାନେ ଗୋଟେ ଅଜୀବ ଦେଖନ୍ତୁ ଗୋଟେ ରିଲେସନ୍ ଯଦି ଅଛି ସେ ଅନ୍ୟ କାହାକୁ ବାପା ବୋଲି କହୁନି ତାକୁ କାହିଁକି ବାପା ବୋଲି କହୁଛି ଆଉ ଆପଣ ଦେଖନ୍ତୁ ଗୋଟେ ମା ହିଁ ଜାଣିଥିବ ତା'ର ପିଲାର ବାପା କିଏ ଆଉ କ'ଣ ପାଇଁ ଆଜ୍ଞା ଦିନେଶର ମାଆକୁ କ'ଣ ପାଇଁ DNA ଦରକାର ମୁଁ ବୁଝିପାରୁନି ମୋତେ ତ ତୁମେ ତ ଯଦି କହୁଛ DNA ଯଦି ପଜିଟିଭ ଆସିଥିବ ତୁମେ ବୋଉ ରୂପରେ ନେଇକି ଗ୍ରହଣ କରିବାକୁ ରେଡ଼ି ଅଛ କି
ମୁଁ ତାଙ୍କୁ କ୍ୱେଶ୍ଚିନ୍ କରି ଯଦି ମୋର ପଜିଟିଭ୍ ଆସିଛି ତମେ କ'ଣ ମୋତେ ମାନେ ବୋଉ ରୂପରେ ଗ୍ରହଣ କରି ଘର ଭିତରୁ ଧରିକି ଯିବ କି? ନିଶ୍ଚିତ ଭାବେ, ଯେମିତିକି ଆମେ ଦୀପିକାଙ୍କ ସହିତ ଆଲୋଚନା କରୁଥିଲେ ଯେ ଯେତେବେଳେ ତାଙ୍କ ଶାଶୁ ଶ୍ୱଶୁର ବିଭିନ୍ନ ଯୁକ୍ତିତର୍କ ଭିତରେ ସେମାନେ କହୁଛନ୍ତି ଯେ ବୋହୁ ରୂପରେ ବା DNA ରିପୋର୍ଟ ମାଗୁଛନ୍ତି, ଏପଟେ ଦୀପିକା କହୁଛନ୍ତି ଯଦି ଦୀପିକାଙ୍କୁ ବୋହୁ ରୂପରେ ଗ୍ରହଣ କରନ୍ତି ତେବେ ନିଶ୍ଚିତ ଭାବେ ସେ DNA ରିପୋର୍ଟ ମଧ୍ୟ ସାର୍ବଜନୀନ କରିବେ। ଅନ୍ୟପଟେ ଦିନେଶକୁ ଅପିଲ୍ କରୁଛନ୍ତି ଏହା ଯେ ଦୁହିଁଙ୍କ ଭୁଲ ଭିତରେ ଗୋଟିଏ ପିଲା ଯେହେତୁ ଗୋଟିଏ ଛୁଆ ଯେହେତୁ ବଳି ପଡ଼ିଯାଉଛି ତା'ର ବାପାର ପରିଚୟ ପାଇଁ ମଧ୍ୟ ସେ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରିକି ଏମିତି ଧାରଣା ଦେଇଛନ୍ତି ଆଗକୁ ମଧ୍ୟ ଧାରଣା ଦେବେ ଯେପର୍ଯ୍ୟନ୍ତ ନ୍ୟାୟ ମିଳିନି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ।